ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2025 ମସିହାର ପ୍ରଥମ ମାସ ଜାନୁଆରୀ ମାସ କିପରି ରହିବ, ପ୍ରତ୍ୟେକ ବିଛା ରାଶି, ବିଛା ଲଗ୍ନ, ନାମ ରାଶିରେ ବିଛା ଏବଂ 16/8, 17/8, 18/8 ନକ୍ଷତ୍ରର ବିଛା ରାଶିଙ୍କ ପାଇଁ କ'ଣ ରହିଛି ସମ୍ପୂର୍ଣ୍ଣ ମାସିକ ରାଶିଫଳ, ସେ ବିଷୟରେ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭାଗ୍ୟମ ଫଲତି ସର୍ବତ୍ରମ ନ ବିଦିଆ ନ ପୌରସମ। ଭାଗ୍ୟର ଫଳ ଆପଣଙ୍କୁ ପ୍ରତ୍ୟେକ ସମୟରେ ଭୋଗ କରିବାକୁ ପଡ଼ିବ। ତେଣୁ ବିଲିଭ୍ ଇନ୍ ଭାଗ୍ୟ। କିନ୍ତୁ ସର୍ବପ୍ରଥମେ ମନେ ରଖିବା ଦରକାର, ଗୋଟିଏ ଉତ୍ତମ ଭାଗ୍ୟ ସେତିକି ବେଳେ ନିର୍ମାଣ ହୁଏ ଯଦି ଆପଣ ନିଜ କରିଥିବା କର୍ମ ବା କରୁଥିବା କର୍ମ ଉତ୍ତମ ହେଇଥାଏ। ଉତ୍ତମ କର୍ମ କରିବା ଦ୍ୱାରା ଗୋଟିଏ ଉତ୍ତମ ଭାଗ୍ୟର ପ୍ରସ୍ତୁତି ହେଇଥାଏ। ତେଣୁ ସଦାସର୍ବଦା ବିଲିଭ୍ ଇନ୍ କର୍ମ, ବିଲିଭ୍ ଇନ୍ ଭାଗ୍ୟ ବା ଲକ୍। ତେବେ ଆସନ୍ତୁ ସର୍ବପ୍ରଥମେ ଆପଣମାନଙ୍କୁ ଇଂରାଜୀ ନବବର୍ଷ 2025ର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣାରୁ ଆପଣମାନେ ଏବଂ ଆପଣମାନଙ୍କ ପରିବାର ହସ ଖୁସିରେ ରହିବା ସହିତ ଏ ବର୍ଷଟି ଆପଣ ପ୍ରତ୍ୟେକ ଆଶାକୁ ପୂର୍ଣ୍ଣ କରିବାରେ ସକ୍ଷମ ହୁଅନ୍ତୁ। ଜଗଜ୍ଜନନୀ ମା ଶାରଦାଙ୍କର ଆଶୀର୍ବାଦ ରହୁ, ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି କରନ୍ତୁ। ପ୍ରଭୁ ମୁକ୍ତେଶ୍ୱରଙ୍କ କରୁଣାରୁ ଆପଣଙ୍କ ପିଲାମାନେ, ଆପଣଙ୍କ ପରିବାର ହସ ଖୁସିରେ ରୁହନ୍ତୁ। ଦର୍ଶକ ବନ୍ଧୁ, ବିଛାରାଶି ବିଷୟରେ ଆଲୋଚନା କରିବା ପୂର୍ବରୁ ସର୍ବପ୍ରଥମେ ଜାଣିନେବା ଉଚିତ ଯେ ନବବର୍ଷ ପ୍ରବେଶ ସମୟରେ କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତି। ଯଦି ଆମେ ଗ୍ରହମାନଙ୍କର ଅବସ୍ଥିତିକୁ ନ ଜାଣିବା, ତେବେ ରାଶିଫଳ ବିଚାରର ଶୁଭାଶୁଭ ଫଳ ବିଷୟରେ ଆମେ ଜାଣିବା ପୂର୍ବରୁ ଏ ଶୁଭ ଫଳଟି କାହିଁକି ମିଳିବ ତାହା ଜାଣିବାର ଆବଶ୍ୟକତା ଅଛି, ଏ ଅଶୁଭ ଫଳ କାହିଁକି ମିଳିବ ତାହା ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ତେଣୁ ଇଂରାଜୀ ନବବର୍ଷ 2025ର ଜାନୁଆରୀ ମାସ ଆରମ୍ଭ ସମୟରେ ବୃଷ ରାଶିରେ ଦେବଗୁରୁ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ବିଛା ରାଶିରେ ବୁଧ, ଧନୁ ରାଶିରେ ରବି, ମକର ରାଶିରେ ଚନ୍ଦ୍ର, ଶୁକ୍ର ଶନି କୁମ୍ଭ ରାଶିରେ ଏବଂ ମାୟାବୀ ଗ୍ରହ ରାହୁ ମୀନ ରାଶିରେ। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତି ଆରମ୍ଭ ସମୟରେ ରହୁଛି ମାସର। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତି ଅନୁସାରେ ବିଛାରାଶିର ବ୍ୟକ୍ତିଙ୍କ ପାଇଁ କିପରି ରହିଛି ସମୟ, ପ୍ରତ୍ୟେକ ବିଛାରାଶିର ବ୍ୟକ୍ତି କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛାରାଶି, ମନେ ରଖନ୍ତୁ ବିଶେଷ କରି 2025ରେ ଆପଣ ଅନେକ ଶୁଭ ଫଳ ଲାଭ କରିବାର ଯୋଗ ରହିଛି। ଆପଣଙ୍କ ରାଶିରୁ ଶନି ଢାଇଆର ପରିସମାପ୍ତି ହେବ ଏବଂ ଅନେକ କିଛି ନୂଆ କରିବାର ସୌଭାଗ୍ୟ ଆପଣଙ୍କ ଜୀବନରେ ଆସିବ। ତେବେ ଜାନୁଆରୀ ମାସ ବିଛାରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ଆପଣଙ୍କର ବ୍ୟବସାୟ ଛୋଟ ହଉ ବା ବଡ଼ ହଉ, ଯେକୌଣସି ବ୍ୟବସାୟରେ ଆପଣ ଥାନ୍ତୁ, ଅନଲାଇନ୍ ବ୍ୟବସାୟରେ ଥାନ୍ତୁ, ଅଫଲାଇନ୍ ବ୍ୟବସାୟରେ ଥାନ୍ତୁ, share market, trading, export import, real estate, stock market, hardware, grocery, ଯେକୌଣସି ବ୍ୟବସାୟ ଆପଣ କରୁଥାନ୍ତୁ ନା କାହିଁକି, ବ୍ୟବସାୟ କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତି କରିବେ। ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି ବା ପୁରୁଣା ବ୍ୟବସାୟ ସହିତ କିଛି ସଂଶ୍ଳିଷ୍ଟ କରିବାକୁ ଚାହୁଁଛନ୍ତି, କିଛି ମିଶେଇକି ସେ ବ୍ୟବସାୟକୁ ବଢ଼େଇବାକୁ ଚାହୁଁଛନ୍ତି, ସେଥିରେ ସଫଳ ହେବେ। ଯେଉଁମାନେ ଶିଳ୍ପ କ୍ଷେତ୍ରରେ ଅଛନ୍ତି, କୃଷି କ୍ଷେତ୍ରରେ ଅଛନ୍ତି, ଫାର୍ମିଂ ରିଲେଟେଡ୍ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭକାରକ ରହିବ। ଆପଣଙ୍କର ପ୍ରତ୍ୟେକ ଆଶା ପୂର୍ଣ୍ଣ ହେବାର ଯୋଗ ରହିଛି। ଯେକୌଣସି କର୍ମ କରିବାକୁ ଆପଣ ଚାହୁଁଛନ୍ତି, ସେ କର୍ମରେ ଆପଣ ସଫଳତା ଲାଭ କରିବେ। ବିଶେଷ କରି ଅଧା ଅଧୁରା ପ୍ରତ୍ୟେକ ଆଶାକୁ ପୂର୍ଣ୍ଣ କରିବା, ଅଧା ଅଧୁରା ପ୍ରତ୍ୟେକ କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ବିଛାରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଏ ମାସଟି ପରିଶ୍ରମ ଅଧିକ ପଡ଼ିବ ଏବଂ କର୍ମମୟ ଜୀବନରେ ଆପଣ କର୍ମ ଜଞ୍ଜାଳ ମଧ୍ୟରେ ଛନ୍ଦି ହେବାର ଯୋଗ ରହିଛି। ହାର୍ଡ ୱାର୍କ ଏବଂ ପେସେନ୍ସ ଆପଣଙ୍କର ରହିବା ଦରକାର, କାହିଁକି ନା ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ। ନିଜ ଧୈର୍ଯ୍ୟ ଶକ୍ତି ଅନୁସାରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ବିଛାରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ପାରିବାରିକ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ଲାଭ କରିବେ। ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ବୃଦ୍ଧି ଘଟିବ। ପ୍ରେମିକ ପ୍ରେମିକାମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ମିତ୍ରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ସହିତ ମିତ୍ରମାନଙ୍କ ସହ ଦୂରଯାତ୍ରା କରିବାର ସୌଭାଗ୍ୟ ଆପଣ ଲାଭ କରିବେ ଏବଂ ବିଶେଷ କରି ମହିଳାମାନେ ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। ଶତ୍ରୁମାନେ ଦମନ ହେବେ। କୌଣସି ଯଦି ଆପଣଙ୍କର ସରକାରୀ ସେକ୍ଟରରେ କିଛି କାର୍ଯ୍ୟ ପୂର୍ବରୁ ବାକି ରହିଛି, ସରକାରୀ ସେକ୍ଟର କାର୍ଯ୍ୟଗୁଡ଼ିକୁ ପୂର୍ଣ୍ଣ କରିବା ପାଇଁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଯଦି କୌଣସି ଜମିବାଡ଼ି ଜନିତ ବାଦ ବିବାଦ ରହିଛି, କୌଣସି ପ୍ରକାରର ମିତ୍ର ସହିତ ଆପଣଙ୍କର ମନାନ୍ତର ମତାନ୍ତର ପୂର୍ବରୁ ଘଟିଛି, ସେସବୁର ସମାଧାନ ହେବ ଏବଂ ଉଭୟ ଉଭୟଙ୍କ ସହିତ ସୁସମ୍ପର୍କରେ ଆସିବା ପାଇଁ ଭାଗ୍ୟ ପୂର୍ଣ୍ଣ ରୂପେ ସାଥ ଦେବ। ବିଶେଷ କରି ଛାତ୍ରଛାତ୍ରୀମାନେ ଯେଉଁମାନେ ଏଜୁକେସନ ସେକ୍ଟରରେ ଅଛନ୍ତି, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ମାତ୍ରାରେ ସଫଳତା ଲାଭ କରିବେ, ଉତ୍ତମ ଶିକ୍ଷା ପ୍ରାପ୍ତି କରିବେ, ଶିକ୍ଷା କ୍ଷେତ୍ରରେ ସମ୍ମାନିତ ହେବେ। ଯେଉଁମାନେ ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି ସେମାନଙ୍କର ବିଛା ରାଶି, ବିଛା ଲଗ୍ନ ବା ନାମ ରାଶିରେ ବିଛା, ସେମାନଙ୍କ ପାଇଁ ସମୟ ଉତ୍ତମ ରହିବ। ସେମାନେ ହାୟର ଷ୍ଟଡି କରିବା ପାଇଁ କରୁଥିବା ପ୍ରୟାସରେ ପୂର୍ଣ୍ଣ ମାତ୍ରାରେ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ପୂର୍ବରୁ ଆପଣଙ୍କର କିଛି ରହିଛି, ତେବେ ସ୍ୱାସ୍ଥ୍ୟଗତ ସମସ୍ୟା ପରିସମାପ୍ତି ଘଟିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମାନସିକ ଶାନ୍ତି ମିଳିବ, ପାରିବାରିକ ଜୀବନରୁ ଶାନ୍ତି ମିଳିବ, ଲଭ୍ ରିଲେସନସିପ୍ରେ ସମ୍ପର୍କ ଠିକ୍ ରହିବ, ଫାଇନାନ୍ସ ସେକ୍ଟର ଠିକ୍ ରହିବ। ତେଣୁ ମାସଟି ପ୍ରାୟତଃ ଆପଣଙ୍କୁ ଅନେକ ପ୍ରକାରର ଶୁଭଫଳ ପ୍ରଦାନ କରିବ। ମାସଟିକୁ ଅତ୍ୟଧିକ ଶୁଭପ୍ରଦ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ଗୁରୁଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ, ଇଷ୍ଟ ଦେବାଦେବୀଙ୍କର ପୂଜା ପାଠ କରନ୍ତୁ ଏବଂ ତ୍ରିପୁରା ସୁନ୍ଦରୀ ମନ୍ତ୍ର ଯଦି ପାରୁଛନ୍ତି ପାଠ କରନ୍ତୁ, ନଚେତ ପ୍ରତ୍ୟେକ ଦିନ ବୃନ୍ଦାବତୀଙ୍କ ନିକଟରେ ଜଳଦାନ କରନ୍ତୁ ଏବଂ ତ୍ରିଶକ୍ତି ତ୍ରିଦେବ ସର୍ବ ମନୋକାମନା ପୂର୍ଣ୍ଣ ଯନ୍ତ୍ର କବଚ ଧାରଣ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଭାଗ୍ୟ ଆପଣଙ୍କୁ ଅନେକ ପ୍ରକାରର ସୁଖ ଏବଂ ସୌଭାଗ୍ୟ ପ୍ରଦାନ କରିବ। ଆଜି।